ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିପଦଜନକ ଭାବେ କାମ କରୁଛନ୍ତି କର୍ମଚାରୀ। ବିରାଟ ବଡ଼ ପାହାଡ଼କୁ ଖୋଳି ଆରମ୍ଭ କରୁଛନ୍ତି ଏହି ସୁଡ଼ଙ୍ଗ କେନାଲ। ସୁଡ଼ଙ୍ଗର ଲମ୍ବ 1280 ମିଟର ହୋଇଥିବା ବେଳେ ପରିଧି ହେବ 3 ମିଟର ବା 10 ଫୁଟ। ଖୋଦେଇ ବେଳେ ପ୍ରତି ପାଦେ ପାଦେ ରହିଛି ବିପଦ। ଉପରୁ ପାଣି ଝରୁଥିବା ବେଳେ ତଳେ ମଧ୍ୟ ପାଣି ଲହଡ଼ି ମାରୁଛି। ସେପଟେ ଭିତରେ ଘନ ଘନ ଅନ୍ଧାର ଯୋଗୁଁ ବିଦ୍ୟୁତ ସଂଯୋଗ କରାଯାଇଥିବା ବେଳେ ସର୍ଟ ସର୍କିଟ୍ ହେବାର ଆଶଙ୍କା ରହିଛି। ସେସବୁକୁ ଖାତିର ନକରି ହାତରେ ସରଞ୍ଜାମ ଧରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି କର୍ମଚାରୀ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଜଳକୁ କେନାଲ ମାଧ୍ୟମରେ ନିଷ୍କାସନ କରିବା ଉଦ୍ଦେଶ୍ୟରେ ପାହାଡ଼ ଖୋଦେଇ କରି ନିର୍ମାଣ କରାଯାଉଥିବା ସୁଡ଼ଙ୍ଗର ଦୃଶ୍ୟ। ଏଠି ନିୟୋଜିତ ସମସ୍ତ କର୍ମଚାରୀ ଓ ବିଭାଗୀୟ ଅଧିକାରୀ ହେଲମେଟ୍ ଏବଂ ସେଫ୍ଟି ଜୋତା ପରିଧାନ କରି କାର୍ଯ୍ୟରତ ଅଛନ୍ତି। ଏଠାରେ ଯେଉଁ ଟନେଲ ହେଇଛି ଏବେ ପର୍ଯ୍ୟନ୍ତ 59 ମିଟର ପେନିଟ୍ରେଟ୍ କରିସାରିଛନ୍ତି। ଏହାର 3D ଜିଓଲୋଜିକାଲ ଲଗିଂ କରାଯିବ, ଯେଉଁଥିରେ କି ଆମେ ଯେଉଁ ଜଏଣ୍ଟ ସେଟ୍ ଅଛି, ଡିସକଣ୍ଟିନ୍ୟୁଟି ଅଛି, ସବୁଗୁଡ଼ାକୁ ମ୍ୟାପିଂ କରାଯିବ। ମ୍ୟାପିଂ କଲା ପରେ ତା'ର RMR ଆଉ କ୍ୟୁ ସିଷ୍ଟମ କ୍ଲାସିଫିକେସନ କରାଯିବ। କଲାପରେ ତାକୁ କେଉଁ ଟାଇପ୍ର ରକ୍ ସପୋର୍ଟ ସିଷ୍ଟମ ୟୁଜ୍ ହେବ ତା'ର ସଜେସନ୍ ଗୋଟେ ଜିଓଲୋଜିଷ୍ଟ ଦେବ। ଅନ୍ଧାର ପାଇଁ ଆମେ ସାର୍ ଲାଇଟ୍ ଲଗାଇଛୁ, ଆଉ ଅକ୍ସିଜେନ୍ ପାଇଁ ଆମର ସାର୍ ଭେଣ୍ଟିଲେସନ୍ର ବ୍ୟବସ୍ଥା ରହୁଛି, ଆଉ ସମସ୍ତେ ଗମ୍ବୁଟ୍ ହେଲମେଟ୍ ସେଫ୍ଟି ସବୁ ଆଇଟମ୍ ଉପରେ ଆମର ନଜର ବି ରହିଛି, ସମସ୍ତେ ବି ପିନ୍ଧିକି କାମ କରୁଛନ୍ତି। ଏବେ ତ ଆମର 60 ମିଟର ଅଲରେଡ଼ି ହୋଇସାରିଲାଣି, ଆଗକୁ ଆଉ 1220 ମିଟର ଅଛି। ଆମେ ଚାହୁଁଛୁ ନିଶ୍ଚିନ୍ତ କାମଟାକୁ ଫିନିଶ କରିବା ପାଇଁ, ଭଲ ଭାବରେ ଆମେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରାୟ 100 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଚଳିତ ବର୍ଷ ଜାନୁଆରୀ 28 ତାରିଖରୁ ପୂଜାର୍ଚ୍ଚନା କରାଯାଇ ସୁଡ଼ଙ୍ଗ ଚାରିପାଖରେ ସୁରକ୍ଷା ପାଚେରୀ କରାଯାଇଛି। ଆନ୍ଧ୍ରପ୍ରଦେଶର ସାରଳା ପ୍ରୋଜେକ୍ଟ ଏହାର ନିର୍ମାଣ କାମକୁ ହାତକୁ ନେଇଛି। ପଥର ବ୍ଲାଷ୍ଟିଂ ବେଳେ ନିକଟରେ ଥିବା ଗ୍ରାମବାସୀଙ୍କ ଧନଜୀବନ ପ୍ରତି ବିଶେଷ ଗୁରୁତ୍ୱ ଦେବା ସହ ପ୍ରଚଣ୍ଡ ଶବ୍ଦକୁ ରୋକିବା ପାଇଁ ଟନ୍ ଟନ୍ ଓଜନର ଟାୟାରକୁ ବ୍ଲାଷ୍ଟିଂ ସ୍ଥାନରେ ଭାର ଆକାରରେ ଦିଆଯାଇ ନୂତନ ଗ୍ୟାସ୍ ପଥର ବ୍ଲାଷ୍ଟିଂ କରାଯାଉଛି। ପଥର ବ୍ଲାଷ୍ଟିଂ ବେଳେ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କ ନିକଟରେ ଉପସ୍ଥିତ ରହି କାର୍ଯ୍ୟ କରାଯାଉଥିବା ଯୋଗୁଁ ନିକଟସ୍ଥ ଗ୍ରାମବାସୀମାନେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହି ସୁଡ଼ଙ୍ଗ କାମ ଜୁନ୍ 23 ତାରିଖ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ଅଧିକାରୀ। ଆମେ ଜାଣିଛୁ ଦେଖୁଛୁ କାମ ଭଲ ଚାଲିଛି, ଆଜି ପର୍ଯ୍ୟନ୍ତ ଭଗବାନ ଦୟାରେ ବ୍ଲାଷ୍ଟିଂ କରୁଛନ୍ତି ପଥର, କୌଣସି ଲୋକଙ୍କୁ ଅସୁବିଧା ନାହିଁ। ଆମେ ଯେତେବେଳେ ଟନେଲ ବ୍ଲାଷ୍ଟିଂ କରୁଛୁ ବା ଆରମ୍ଭ କରିଥିଲୁ, ପାଖରେ ମୂଷାଡଲି ଗାଁ ଅଛି, ତ ସେମାନଙ୍କର କଣ୍ଟ୍ରୋଲ ବ୍ଲାଷ୍ଟିଂ କରି ଆମେ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ କାମକୁ ବଢ଼େଇ ଚାଲିଥିଲୁ ଏବଂ ଗ୍ରାମବାସୀମାନେ ଏଥିନେଇ ସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ତ ଆମେ 60 ମିଟର ଟନେଲିଂ କରୁଛୁ, ବର୍ତ୍ତମାନ ବୋରିଂ କରିଛୁ, ଆଉ ଆମର ତ ଏଇ ପ୍ରୋଜେକ୍ଟଟା ସରିବା ପାଇଁ ଆମେ 2023 ଜୁନ୍ ରଖିଛୁ, ଆଉ ଯଦି ସବୁ ଠିକ୍ଠାକ୍ ଚାଲିବ, ଲୁଜ୍ ଜୋନ୍ ପଡ଼ିବନି, ତାହେଲେ ଆମେ 23 ଜୁନ୍ ସୁଦ୍ଧା ନିଶ୍ଚିତ ସାରିଦେବୁ। ଆଉ କିଛି ମାସ ପରେ ଏଇ ଟନେଲ କାମ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଅଧିକାରୀମାନେ ମତ ରଖିଛନ୍ତି। ତେବେ ଅପେକ୍ଷା ଏହି ଟନେଲ କାମ କେବେ ସରିବ ଏବଂ ଛେଳିଗଡ଼ ପ୍ରକଳ୍ପ ପୁଣି ଥରେ ଉଜ୍ଜୀବିତ ହୋଇ ଉଠିବ, ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଆରୁଦିର ବ୍ଲକ ଛେଳିଗଡ଼ ଟନେଲ ନିକଟରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।